ଲଢ଼େଇ ପୂର୍ବରୁ ରଣକ୍ଷେତ୍ର ପ୍ରସ୍ତୁତରେ ରାଜନୈତିକ ଦଳ ତିର୍ତ୍ତୋଲରେ ତିନି ଦଳ ପକ୍ଷରୁ ଜୋରଦାର କ୍ୟାମ୍ପେନ୍ ଘର ଘର ବୁଲି ଭୋଟ୍ ଭିକ୍ଷା କଲେ ପ୍ରାର୍ଥୀ ତିର୍ତ୍ତୋଲରେ ସରଗରମ ହେଲା ରାଜନୈତିକ ମହଲ ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ ତିର୍ତ୍ତୋଲରେ 20 ବର୍ଷର ଗଡ଼କୁ ଭାଙ୍ଗିବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି ଦଳର ପ୍ରାର୍ଥୀ ରାଜକିଶୋର ବେହେରା ବିରିଡ଼ି ବ୍ଲକର ଦରଣା ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ୍ ଭିକ୍ଷା କରିଛନ୍ତି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ବାବଦରେ ଲୋକଙ୍କ ସହିତ ଆଲୋଚନା କରିବା ସହ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି କଂଗ୍ରେସ ମଧ୍ୟ ଗତ 2019 ନିର୍ବାଚନ ଅପେକ୍ଷା ଅଧିକ ସକ୍ରିୟ ହୋଇଉଠିଛି ଦଳର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା ବାବଦରେ ଲୋକଙ୍କ ସହିତ ଆଲୋଚନା କରିବା ସହ ଭୋଟ୍ ଭିକ୍ଷା କରିଛନ୍ତି ପ୍ରଚାର ମଇଦାନରେ ଟିକିଏ ପଛରେ ରହିଛି ବିଜେଡି ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ବ୍ଲକ ଶଙ୍ଖେଶ୍ୱରଠାରେ କର୍ମୀ ସମ୍ମିଳନୀ କରିଥିଲେ ଯେଉଁଥିରେ ରାଜ୍ୟସ୍ତରୀୟ ବିଜେଡି ନେତାମାନେ ଯୋଗ ଦେଇଥିଲେ ଆମେ ଗାଁ ଗହଳିରେ ଯେତେବେଳେ ଲୋକମାନଙ୍କୁ ଭେଟୁଛୁ ସମସ୍ତ ଲୋକମାନଙ୍କୁ ଏତିକି ଖୁସି ଯେ ମୁଁ ଯେଉଁ ବିଗତ ଦିନରେ ଦଳ ତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ସାଧାରଣ ଜନତା ମୋ ସାଙ୍ଗରେ ଅଛନ୍ତି ସେମାନେ ବହୁତ ଖୁସି ହୋଇଛନ୍ତି ଆପଣ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟା ପଞ୍ଚାୟତ ସ୍ତରୀୟ ସମସ୍ୟା ହେଉ ଗାଁ ସ୍ତରୀୟ ସମସ୍ୟା ହେଉ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟାକୁ ନେଇ ମୁଁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ବିଫଳତା ସେ ଯୋଜନା ଉପରେ ଯୋଜନା ଡିକ୍ଲେୟାର କରିକି ହେଉ ବା ତା'ର ବାଣ୍ଟିବାରେ ଅନିୟମିତତାର ଯେଉଁ ଅସୁବିଧା ରହିଛି ତାକୁ ନେଇ ମୁଁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛି ଆମର ଯାହା ସ୍ଥିତି ବର୍ତ୍ତମାନ ଜନତା ଦଳ ଆମେ ନିଶ୍ଚିତ ଭାବରେ ଗତ ନିର୍ବାଚନରେ ଯାହା ଲିଡ଼୍ କରୁଥିଲୁ ତା ଦୁଇ ଗୁଣା ଲିଡ଼୍ କରିବା ଆମେ 70,000 ଉର୍ଦ୍ଧ୍ୱ ଭୋଟ୍ରେ ଆମେ ଏଠି ବିଜୟୀ ହେବୁ ଏବଂ ଆମେ ତା ପାଇଁ ମଧ୍ୟ ଆମେ ଯାହା ସାଧାରଣ ଆମେ ଯାହା ନିଜେ ବସିକି ଆମେ ଆଲୋଚନା କରୁଛୁ ସମସ୍ତଙ୍କ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଉପରେ ଭରସା ଅଛି ବିଶ୍ୱାସ ଅଛି ଏବଂ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ମାନିବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଗଲା 20 ବର୍ଷରେ ବଦଳି ନାହିଁ ଲୋକଙ୍କ ସ୍ଥିତି ନିର୍ବାଚନ ପୂର୍ବରୁ ନେତାଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେଲା ନାହିଁ ଏଥର ଶିକ୍ଷିତ ଓ ଭଲ ପ୍ରାର୍ଥୀଙ୍କୁ ଭୋଟ୍ ଦେବୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀର ରାଜକିଶୋର ବେହେରା ଜଣେ ହେଉଛନ୍ତି ଉତ୍ତମ ଯୋଗ୍ୟ ପ୍ରାର୍ଥୀ ଆମ ବିଚାରରେ ସେ ସମସ୍ତଙ୍କର ପ୍ରିୟ ଅଟନ୍ତି ସେ ଆଗରୁ ବି ପ୍ରିୟ ଥିଲେ ସେ ଜଣେ କପଟହୀନ ସ୍ୱଚ୍ଛ ରାଜନେତା ସେ ନିଶ୍ଚୟ ତାଙ୍କୁ ଆମେ ସମସ୍ତେ ସମର୍ଥନ କରୁଛୁ ଇଏ ଯେଉଁ ପ୍ରକାର କାମଧନ୍ଦା ଭଲମନ୍ଦ କଲେଣି ମୋଦି ସରକାର ତେଣୁକରି ମୋଦି ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ କି ସେ ଦେଶ ପାଇଁ ଯାହା କିଛି କରିଛନ୍ତି ଆଉ ବି କରିବେ ଭବିଷ୍ୟତରେ କିନ୍ତୁ ସେ ଆସନ୍ତୁ ଆମ ପାଇଁ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା ରଣାଙ୍ଗନରେ ଗୋଟିଏ ପଟେ ଅନୁକମ୍ପାକୁ ଆଧାର କରି ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେଡି ଲକ୍ଷ୍ୟ ରଖିଥିବା ବେଳେ ପରିବର୍ତ୍ତନର ନାରା ଦେଇ ଲୋକଙ୍କ ପାଖକୁ ଯାଇଛି ବିଜେପି ସେପରି ରାଜ୍ୟ ସରକାରଙ୍କ ଅପାରଗତାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଛି କଂଗ୍ରେସ ଜନମତ କାହା ସପକ୍ଷରେ ଯିବ ତାହା ସ୍ପଷ୍ଟ କରିବ ନିର୍ବାଚନୀ ଫଳାଫଳ ଜଗତସିଂହପୁରରୁ ମାନସ କାନୁନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍